ଏକ୍ସପୋ ଓଡ଼ିଶା 2026 ପ୍ରସ୍ତୁତି ନିମନ୍ତେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ବାଲେଶ୍ୱର ଶିଳ୍ପ ବାଣିଜ୍ୟ ସଂଘ ଓ ମହିଳା ଉଦ୍ୟୋଗ ସଂଘର ମିଳିତ ଆନୁକୂଲ୍ୟରେ ତଥା ଏମ୍ଏସ୍ଏମ୍ଇ ଡିଏଫ୍ଓ, ଭାରତ ସରକାର, କଟକ ଏମ୍ଏସ୍ଏମ୍ଇ ବିଭାଗ, ଓଡ଼ିଶା ସରକାର, ବାଲେଶ୍ୱର ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା କ୍ଷୁଦ୍ର ଶିଳ୍ପ ସଂଘ ଓ ନସିର ମିଳିତ ସହଯୋଗରେ ବାଲେଶ୍ୱର ତଥା ଉତ୍ତର ଓଡ଼ିଶାର ସର୍ବବୃହତ୍ ଶିଳ୍ପ ଓ ବାଣିଜ୍ୟ ମେଳା ଏକ୍ସପୋ ଓଡ଼ିଶା 2026 ଆସନ୍ତା ଜାନୁଆରୀ 21ରୁ ଆରମ୍ଭ ହୋଇ 26 ତାରିଖରେ ଶେଷ ହେବ। ଏହି ଏକ୍ସପୋ ଦୀର୍ଘ 6 ଦିନ ଧରି ସ୍ଥାନୀୟ ଆଇଟିଆଇ ପଡ଼ିଆରେ ଅନୁଷ୍ଠିତ ହେବ। ଏଥିରେ ଜିଲ୍ଲା ବାହାରୁ ତଥା ଓଡ଼ିଶା ବାହାରୁ ବିଭିନ୍ନ ପ୍ରକାରର ଷ୍ଟଲମାନ ଖୋଲାଯିବ। ଏହି ଏକ୍ସପୋରେ ପାଖାପାଖି 360ରୁ ଅଧିକ ଷ୍ଟଲ ବିଭିନ୍ନ ପ୍ରକାର ଏମ୍ଏସ୍ଏମ୍ଇ, ବୃହତ୍ ଶିଳ୍ପ, ବାଣିଜ୍ୟ, 4 ଚକିଆ ଯାନ, 2 ଚକିଆ ଯାନ, ସ୍ୱୟଂ ସହାୟକ ଗୋଷ୍ଠୀ, ହ୍ୟାଣ୍ଡିକ୍ରାଫ୍ଟ, ଅରମାସ, ହୋଟେଲମାନ ସ୍ଥାନ ପାଇବ। ଏଥିରେ ନୂଆ ପ୍ରକାରର ସୁସ୍ୱାଦୁ ଖାଦ୍ୟମାନ ସ୍ଥାନ ପାଇବ। ଏହା ସହିତ ପ୍ରତ୍ୟେକ ସନ୍ଧ୍ୟାରେ ଅଲିଉଡ୍, ବଲିଉଡ୍ରୁ ଖ୍ୟାତନାମା କଳାକାରମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାର ମନୋରଞ୍ଜନ କାର୍ଯ୍ୟକ୍ରମ ପରିବେଷଣ କରାଯିବ। ଏହି ସାମ୍ବାଦିକ ସମ୍ମିଳନୀରେ ସଭାପତି ସଞ୍ଜୟ କୁମାର ଦାସ, ଉପସଭାପତି ଭଗବାନ ଗୁପ୍ତା, ସାଧାରଣ ସମ୍ପାଦକ ସୁନୀଲ କୁମାର ମୋଦି, ପୀତବାସ ବେହେରା, ବିଷ୍ଣୁ ମାରୁ, ରାଜେନ୍ଦ୍ର ଗୁପ୍ତା, ଶିବ କୁମାର ପଦାର, ସୁପ୍ରୀତି ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ଆମର ଏଇଟା 22ତମ ଏକ୍ସପୋ ହେଉଛି। 2002ରୁ ଆମେ ବିସିଆଇସି ଆରମ୍ଭ କରିଥିଲା ଏବଂ ଏହା ସାଙ୍ଗରେ ଆମ ସାଙ୍ଗରେ ଡିଷ୍ଟ୍ରିକ୍ଟ ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି ଆସୋସିଏସନ୍ ଏବଂ ନସି ମଧ୍ୟ ଜଡ଼ିତ ଅଛନ୍ତି। ତା ସହିତ ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଏମ୍ଏସ୍ଏମ୍ଇ ଡିପାର୍ଟମେଣ୍ଟ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଏମ୍ଏସ୍ଏମ୍ଇ ଡିପାର୍ଟମେଣ୍ଟ ତାଙ୍କର ସପୋର୍ଟ ଅଛି। ଆଉ ଏଇଟା ଆମର 21 ଜାନୁଆରୀ 2026ରୁ ଆରମ୍ଭ ହୋଇ 26 ଜାନୁଆରୀ 2026ରେ ସରିବ। ଆଉ ଆଇଟି ଫିଲ୍ଡରେ ଅନୁଷ୍ଠିତ ହେବ। ପାଖାପାଖି 360 ଷ୍ଟଲ୍ ରହୁଛି। 100+ ଆପଣ ମାଇକ୍ରୋ, ସ୍ମଲ୍ ଏବଂ ମିଡ଼ିୟମ୍ ଏଣ୍ଟରପ୍ରାଇଜ୍ ଯେଉଁମାନେ ମାନୁଫ୍ୟାକ୍ଚରିଂ ଟ୍ରେଡ୍ ଓ ସର୍ଭିସରେ ଆସିବେ ସେଭଳି ଅଟୋମୋବାଇଲ୍ସ ରହିବେ, ହୋଟେଲ ଇଣ୍ଡଷ୍ଟ୍ରି ମଧ୍ୟ ରହିବେ। ଆଉ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଲୋକାଲ ଯେଉଁ ଟ୍ୟାଲେଣ୍ଟ ଅଛନ୍ତି ତାଙ୍କୁ ଆମେ ଅଡ଼ିସନ୍ କରି ସିଲେକ୍ଟ କରାଇ ତାଙ୍କ ଦ୍ୱାରା ପରଫର୍ମାନ୍ସ ରହିବ। ତାପରେ ମଧ୍ୟ ବାହାରୁ ଅଲିଉଡ୍ ବା ବଲିଉଡ଼ର ଯେଉଁ ବିଭିନ୍ନ କଳାକାର ଅଛନ୍ତି ତାଙ୍କୁ ଡାକି ମଧ୍ୟ ଆମେ ଏଭଳିଆ ସନ୍ଧ୍ୟାବେଳେ ଏଣ୍ଟରଟେନମେଣ୍ଟ କଲଚରାଲ୍ କାର୍ଯ୍ୟକ୍ରମ ରହୁଛି। ତ ମୁଁ ଆପଣମାନଙ୍କ ଦ୍ୱାରା ଆଉ ଥରେ ବାଲେଶ୍ୱର ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରିବି, ସେମାନେ ଏହାକୁ ବାଲେଶ୍ୱର ଗୋଟେ ଉତ୍ସବ ବୋଲି ଭାବି ସେମାନେ ତାଙ୍କ ବନ୍ଧୁବାନ୍ଧବଙ୍କୁ ଡାକି ତାଙ୍କ ସହ ତାଙ୍କ ବନ୍ଧୁବାନ୍ଧବ ପରିବାର ସହ ଆସି ଏକ୍ସପୋ ବୁଲନ୍ତୁ, ଏକ୍ସପୋର ମଜା ନିଅନ୍ତୁ ଏବଂ ତାଙ୍କର ଯେଉଁ ନେକ୍ସଟ ଜେନେରେସନ୍ ଅଛନ୍ତି, ଯେଉଁମାନେ ୟଙ୍ଗ ପିଲା ଅଛନ୍ତି ବା ଷ୍ଟୁଡେଣ୍ଟ ଅଛନ୍ତି ତାଙ୍କୁ ମଧ୍ୟ ନେଇ ଆସି ଦେଖନ୍ତୁ ବାଲେଶ୍ୱରରେ କେଉଁ ଭଳିଆ ପ୍ରଡ଼କ୍ଟ ହେଉଛି, କେଉଁ ଭଳିଆ ଏଣ୍ଟରପ୍ରେନର ଅଛନ୍ତି। ତାଙ୍କ ଭିତରେ ଯେଉଁ ଗୋଟେ ଏଣ୍ଟରପ୍ରେନରସିପ୍ ଜୋସ୍ଟା ଆସୁ କି ସେମାନେ ମଧ୍ୟ ଯେମିତି ଆଉ ସବୁବେଳେ ଚାକିରି ପଛରେ ନ ଦୌଡ଼ି ଯେମିତି ଏଣ୍ଟରପ୍ରେନର ହେବା ପାଇଁ ଚେଷ୍ଟା କରନ୍ତୁ।